ଗଣତିକୁ ଆଉ 10 ଦିନ ବାକି, ସ୍ପଷ୍ଟ ହେବ କେଉଁ ଦଳରୁ କିଏ ପାସ୍ ଆଉ କିଏ ଫେଲ୍। କାଉଣ୍ଟିଂ ପୂର୍ବରୁ ସବୁ ଦଳ ନିଜ ନିଜ ହିସାବରେ ଲାଗି ପଡ଼ିଛନ୍ତି, କେଉଁଠୁ କେତେ ମିଳିବା ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଆସନ୍ତୁ ଦେଖିବା ପଶ୍ଚିମ ଓଡ଼ିଶାର 3 ଲୋକସଭା ସୁନ୍ଦରଗଡ଼, ବରଗଡ଼ ଓ ସମ୍ବଲପୁରରେ 2014 ସ୍ଥିତି କ'ଣ ଥିଲା ଆଉ ଏଥର କ'ଣ ପରିବର୍ତ୍ତନ ହୋଇଛି। 2014 ରାଜ୍ୟରେ 21 ଲୋକସଭାରୁ ମାତ୍ର ଗୋଟିଏ ଜିତିଥିଲା ବିଜେପି। ସୁନ୍ଦରଗଡ଼ରୁ ଜିତିଥିଲେ ଜୁଏଲ ଓରାମ, କେନ୍ଦ୍ରରେ ମନ୍ତ୍ରୀ ହେଲେ। 2014 ଜୁଏଲ 3,40,508 ଭୋଟ ପାଇଥିଲେ। 3,21,679 ଭୋଟ ପାଇ ଦ୍ୱିତୀୟରେ ଥିଲେ ବିଜେଡିର ଦିଲୀପ ତିର୍କି, ତୃତୀୟରେ ଥିଲେ କଂଗ୍ରେସର ହେମାନନ୍ଦ ବିଶ୍ୱାଳ। ହେମାନନ୍ଦଙ୍କୁ ମିଳିଥିଲା 2,69,335 ଭୋଟ, ଅର୍ଥାତ୍ ଜୁଏଲ ମାତ୍ର 18,829 ଭୋଟରେ ଜିତିଥିଲେ। ବିଜୟ ବ୍ୟବଧାନ ବହୁତ କମ୍ ଥିଲା। ଏଠାରେ ଦେଖିବାକୁ ମିଳିଥିଲା କ୍ଲୋଜ୍ କଣ୍ଟେଷ୍ଟ। ତେବେ ଏଥର କ'ଣ ହେବ? 2019 ମଧ୍ୟ ବିଜେପି ପ୍ରାର୍ଥୀ ଅଛନ୍ତି ଜୁଏଲ ଓରାମ। ବିଜେଡି ଏଥର ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସ ଜର୍ଜ ତିର୍କିଙ୍କୁ ପ୍ରାର୍ଥୀ କରିଛି। ଜର୍ଜ ତିର୍କି ସମତା କ୍ରାନ୍ତିରୁ ଆସି କଂଗ୍ରେସରେ ମିଶିଥିଲେ। ଜର୍ଜ ଜୁଏଲ ସୁନିତା ଲଢ଼େଇରେ କିଏ ସଫଳ ହେବେ? ଏଠାରେ ଲଢ଼େଇ ଜୋରଦାର ହୋଇଥିଲା। ସୁନ୍ଦରଗଡ଼ରେ 2014 71.66% ଭୋଟିଂ ହୋଇଥିଲା, ଏଥର 71.53% ଭୋଟିଂ ହୋଇଛି। 2014 ସୁନ୍ଦରଗଡ଼ରୁ ବିଧାୟକ ଥିବା ଯୋଗେଶ ସିଂ ଏଥର ବିଜେଡିରେ ମିଶିଥିଲେ। ସେହିପରି ରାଉରକେଲାରୁ ବିଜେପି ବିଧାୟକ ଥିବା ଦିଲ୍ଲୀପ ରାୟ ଦଳ ଛାଡ଼ିଥିଲେ। ଏହା କାହାକୁ କେତେ ସୁହାଇଛି ତା ଉପରେ ସମସ୍ତଙ୍କ ନଜର ରହିଛି। ପଶ୍ଚିମ ଓଡ଼ିଶାର ଆଉ ଏକ ପ୍ରମୁଖ ଆସନ ସମ୍ବଲପୁର, 2014 ଏହା ବିଜେଡି ଅଧୀନରେ ଥିଲା। ବିଜେଡିର ନଗେନ୍ଦ୍ର ପ୍ରଧାନ 3,58,618 ଭୋଟ ପାଇଥିଲେ। ଦ୍ୱିତୀୟରେ ଥିଲେ ବିଜେପିର ସୁରେଶ ପୂଜାରୀ, ତାଙ୍କୁ ମିଳିଥିଲା 3,28,042 ଭୋଟ। କଂଗ୍ରେସର ଅମର ପ୍ରଧାନ 2,42,131 ଭୋଟ ସହ ଥିଲେ ତୃତୀୟ ସ୍ଥାନରେ, ଅର୍ଥାତ୍ ନଗେନ୍ଦ୍ର ପ୍ରଧାନ 30,500 ଭୋଟରେ ଜିତିଥିଲେ। ଏଥର ବିଜେଡି ନଗେନ୍ଦ୍ରଙ୍କୁ ପ୍ରାର୍ଥୀ କରିନି, ତାଙ୍କ ସ୍ଥାନରେ ଦଳ ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିଜେପି ଓ କଂଗ୍ରେସ ମଧ୍ୟ ପ୍ରାର୍ଥୀ ବଦଳାଇଛନ୍ତି। ବିଜେପି ନୀତିଶ ଗଙ୍ଗଦେବଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଶରଦ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ସମ୍ବଲପୁର ପାଇଁ 3 ଦଳର ନୂଆ ପ୍ରାର୍ଥୀଙ୍କୁ ଲୋକେ କାହାକୁ କେତେ ଗ୍ରହଣ କରୁଛନ୍ତି? ଏଥର 2014 ତୁଳନାରେ ମତଦାନ ସାମାନ୍ୟ ଅଧିକ ରହିଛି। ଏଥର 76.41% ମତଦାନ ହୋଇଥିବା ବେଳେ 2014 75.69% ମତଦାନ ଥିଲା। ବରଗଡ଼ ଲୋକସଭା ଆସନ, ଏ ଆସନରେ ମଧ୍ୟ 2014 ଦେଖିବାକୁ ମିଳିଥିଲା କାଣ୍ଟେ କି ଟକ୍କର। ଜିତିଥିଲେ ବିଜେଡିର ପ୍ରଭାସ କୁମାର ସିଂ, ତାଙ୍କୁ ମିଳିଥିଲା 3,83,230 ଭୋଟ। ଦ୍ୱିତୀୟରେ ଥିବା ବିଜେପିର ସୁବାସ ଚୌହାନଙ୍କୁ ମିଳିଥିଲା 3,72,052 ଭୋଟ। କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇଙ୍କୁ ମିଳିଥିଲା 2,74,610 ଭୋଟ, ଅର୍ଥାତ୍ ମାତ୍ର 11,000 ଭୋଟରେ ଜିତିଥିଲେ ବିଜେଡି ପ୍ରାର୍ଥୀ। କଡ଼ା ଟକ୍କର ଦେଇଥିଲେ ବିଜେପିର ସୁବାସ ଚୌହାନ। ଏଥର କିନ୍ତୁ ଖେଳ ଓଲଟି ଯାଇଛି। ସୁବାସ ଚୌହାନ ନିର୍ବାଚନ ପୂର୍ବରୁ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ। ଏଥର ବିଜେଡି ବରଗଡ଼ ଲୋକସଭା ପାଇଁ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ବିଜେପି ପ୍ରାର୍ଥୀ ହୋଇଛନ୍ତି ଦଳର ଟାଣୁଆ ନେତା ସୁରେଶ ପୂଜାରୀ। କଂଗ୍ରେସ ପ୍ରଦୀପ ଦେବତାଙ୍କୁ ପ୍ରାର୍ଥୀ କରିଛି। ସେପଟେ ଏହି ଲୋକସଭା ଅଧୀନରେ ଥିବା ଝାରସୁଗୁଡ଼ା ଆସନର କଂଗ୍ରେସ ବିଧାୟକ ନବ ଦାସ ଏବେ ବିଜେଡିରେ। ବରଗଡ଼ ପାଇଁ ଏଥର ବଡ଼ ଟ୍ୱିଷ୍ଟ ଥିଲା ନବୀନ ଏଥର ବରଗଡ଼ରୁ ପ୍ରାର୍ଥୀ ହେବା, ଯାହା ବରଗଡ଼ରେ ବିଜେଡି ପାଇଁ ବଡ଼ ପ୍ଲସ୍ ପଏଣ୍ଟ ଥିଲା। ତେଣୁ ଗତଥର ଅଳ୍ପ ମାର୍ଜିନରେ ଜିତିଥିବା ବିଜେଡିକୁ ଅଧିକ ଭୋଟ୍ ମିଳିବ କି, ନା ବିଜେପି ଗତଥରଠାରୁ ଅଧିକ ଭଲ ପ୍ରଦର୍ଶନ କରିବ, ତାର ଅଙ୍କ କଷା ଚାଲିଛି। କିନ୍ତୁ ଏଠାରେ ଗତଥରଠାରୁ ଭୋଟ୍ ହାର ସାମାନ୍ୟ ଖସିଛି। 2014 ଏଠାରେ ଭୋଟ୍ ହାର ଥିଲା 78.78%, ଏଥର ଅଛି 77.72%। ଆମର ଆନ୍ତରିକତା, ଆମର କମିଟମେଣ୍ଟ, ଆମର ଡେଡିକେସନ୍ ଏବଂ ଆମର ସାମର୍ଥ୍ୟ ଉପରେ ନିର୍ଭର କରେ ଆମେ କେତେ ଦିନ ଆଗାମୀ ଦିନରେ ଅତୀତରେ ଯେମିତି ଲୋକଙ୍କର ବହୁ ଆଶା ଆକାଂକ୍ଷା ଆମେ ପୂରଣ କରିପାରିଛୁ, ଆଗାମୀ ଦିନରେ ଲୋକଙ୍କର ଯେଉଁ ଆହୁରି ଆଶା ଓ ଆକାଂକ୍ଷା ତାକୁ କେତେ ପୂରଣ କରିପାରିବୁ, ସେଥିପାଇଁ ଆମର ପ୍ରତିବଦ୍ଧତା ରହିଛି, ଆମର କମିଟମେଣ୍ଟ ରହିଛି, ଆମର ଆନ୍ତରିକତା ରହିଛି, ଆମର ଡେଡିକେସନ୍ ରହିଛି, ଏବଂ ମୁଁ ଭାବୁଛି ଆମର ସାମର୍ଥ୍ୟ ବି ରହିଛି, ସେଥିପାଇଁ ଲୋକେ ବାରମ୍ବାର ଆମକୁ ସମର୍ଥନ କରୁଛନ୍ତି। ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ରେ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା। ଫାଇଟ୍ ହୋଇଥିଲା ବିଜେଡି ବିଜେପି ମଧ୍ୟରେ, ଗୋଟିଏରେ ବିଜେପି ଓ ଦୁଇଟିରେ ବାଜି ମାରିଥିଲା ବିଜେଡି। ତେବେ ଏଥର କ'ଣ ହେବ? ମେ 23 ଅପେକ୍ଷା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।